ଗୋଟେ ଝିଅ ଯେତେବେଳେ ଗୋଟେ ଶାଶୁଘରକୁ ଆସେ ନା, କେତେ ଯେ ସ୍ୱପ୍ନ ନେଇକି ଆସେ, ସେଇଟା ସିଏ ହିଁ କେବଳ ଜାଣିଛି ନା। ଭଲ ଘର, ଭଲ ବର, ଭଲ ପରିବାର, ଭଲ ଲୋକ, ଏଇସବୁ ହିଁ ଭାବିଥାଏ। କିନ୍ତୁ ଭଲର ଯେଉଁ ଅତିଟା ଭଲ ଯେଉଁ ସେ ଭାବି ଦେଇଥାଏ ନା, ସେ ଯେତେବେଳିଆ ଆସିବ ତ ଲାଷ୍ଟ ମୁମେଣ୍ଟ ଆମର ଜାଣିଥିବେ ଯେଉଁ ଚାଉଳିବ ଯେ ଭଲଟା ହିଁ ଭଲ ହେଇକି ରହିବନି। ଆଉ ସେତେବେଳକୁ ବି କିଛି ବି ଝିଅଟା ଜାଣିନଥିବ ନା, ଯେହେତୁ ତାଙ୍କ ଘରେ ସେ ନ ପହଞ୍ଚିଛି, ସେ ଜାଣିବ କେମିତି ନା ଭଲ ଘର କି? ଅବଭିୟସଲି ଆପଣମାନେ କହିପାରିବେ କି ଆଜିକା ଡେଟ୍ରେ ପୁଅ ଝିଅ କଥା ହେଉଛନ୍ତି ଆଉ ପୁଅଟା ହିଁ ଭଲ ହେଇଥିବା ଦରକାର ନା। ଏଟା ସମ୍ପୂର୍ଣ୍ଣ ଭୁଲ। ପୁଅଟା ହିଁ ଭଲ ହେଇଥିବା ସେଇଟା ତ ଠିକ୍, ପରବର୍ତ୍ତୀ କଥା ଆକ୍ଚୁଆଲି ତାଙ୍କ ପରିବାରଟା ଠିକ୍ ନା ନାହିଁ। ପୁଅ ତ ସଦାବେଳେ ଆପଣଙ୍କ ପାଖରେ ରହିପାରିବନି ନା। ପୁଅ ତ ଯିବ ତା କର୍ମରେ ନା, ସେ ତ କର୍ମ କଲେ ତ ପୁଣି ତା 5 ଜଣ ଅଛନ୍ତି, ଏମାନେ ତ ପୁଣି ତାଙ୍କ ଘର ସେ ଚଳେଇବାକୁ ସେ ଯିବ ନା ନାହିଁ। ତାହେଲେ ଆପଣ କାହାକୁ ଭଲ ଭାବିବେ ଏଇଠି କୁହନ୍ତୁ? ସ୍ୱାମୀକି ଭଲ ଭାବିବେ ନା ପରିବାରକୁ ଭଲ ଭାବିବେ? ପରିବାରରେ ଯଦି ସମସ୍ତେ ଭଲ ରହିଲେ ନା, ତାହେଲେ ତମକୁ ଆଉ ଭାବିବାକୁ ପଡ଼ିବନି ଯେ ମୁଁ ମୋ ବାପ ଘର ଛାଡ଼ିକି ଆସିଛି ବୋଲି। ସେଇଠି ହିଁ ଭାବିବ ଯେ ନାଇଁ, ମୁଁ ପୂର୍ବ ଜନ୍ମ